ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ ରାଘବ ଇତିକୁ ବଞ୍ଚେଇଥିବେ, ହେଲେ ସେ ସମସ୍ତଙ୍କୁ କହୁନଥିବେ। ଯଦି ଏକଥା କାମିଆ ଉର୍ବି ଜାଣିବେ, ତାହେଲେ ସେମାନେ ଆଉଥରେ ଇତିକୁ ମାରିବାକୁ ଚେଷ୍ଟା କରିବେ ବୋଲି। ଏପଟେ ଦାସ ହାଉସରେ ସମସ୍ତେ ବ୍ୟସ୍ତ ଥିବେ। ଦାମିନୀ ରଞ୍ଜନକୁ କହିବେ, ରଞ୍ଜନ ପ୍ଲିଜ ଟିକେ ଇନ୍ସପେକ୍ଟରକୁ ଫୋନ କର, ସେ କିଛି ଖବର ପାଇଲେ କି ନାହିଁ ଆମ ଆରବ ବିଷୟରେ। ତାପରେ ରଞ୍ଜନ କହିବେ, ଦାମିନୀ ମୁଁ ଇନ୍ସପେକ୍ଟରକୁ ଜଣେଇଛି, ସେ ଇତିଶ୍ରୀ ବୋହୁମା ଆଉ ଆରବର ଖବର ପାଇଲା ମାତ୍ରେ ମତେ ଜଣେଇବେ ଫୋନ କରିକି। ତାପରେ ଲାଲି କହିବେ, ରିଙ୍କୁରେ ଛତୁଆ ବି କହିଥିଲେ କି ଖବର ପାଇଲେ ଫୋନ କରିବେ ବୋଲି, ହେଲେ ଏତେବେଳ ହେଇଗଲା ତାଙ୍କର ଫୋନ ଫାନ ନାହିଁ। ତାପରେ ଧନ କହିବେ, ପିଇସୀମା ମୁଁ ପିଇସାଙ୍କୁ ଫୋନ କରୁଛି। ତାପରେ ଧନ ଛତୁଆଙ୍କୁ ଫୋନ କରିବେ ଆଉ ପଚାରିବେ, ପିଇସା ତମେ କୋଉଠି ଅଛ, ଆରବ ଇତିଙ୍କ ଖବର ମିଳିଲା? ତାପରେ ଛତୁଆ କହିବେ, ନା ଧନ କିଛି ଖବର ମିଳିଲାନି, ମୁଁ ଏ ରାଘବର ଭଣଜା ଭାଣିଜୀକୁ ତାଙ୍କ ଘରେ ଛାଡିକି ଯାଉଛି, ମୁଁ ସେଠି ପହଞ୍ଚିକି କଲ୍ କରିବି। ତାପରେ ଇନ୍ସପେକ୍ଟର ରଞ୍ଜନକୁ ଫୋନ କରିକି କହିବେ, ଗୋଟେ ଖରାପ ଖବର ଅଛି। ଏହା ଶୁଣିକି ଦାମିନୀ ପଚାରିବେ, ଇନ୍ସପେକ୍ଟର ଖରାପ ଖବର କଣ ହେଇଛି, ମୋ ପୁଅର ଠିକ ଅଛି ତ? ତାପରେ ଇନ୍ସପେକ୍ଟର କହିବେ, ମ୍ୟାଡାମ ଆପଣଙ୍କ ପୁଅ ତ ଠିକ ଅଛନ୍ତି, କିନ୍ତୁ କ୍ଷମା କରିବେ, ଆପଣଙ୍କ ବୋହୂ ଯୋଉ ଗାଡିରେ ଥିଲେ ସେ ଗାଡି ବ୍ଲାଷ୍ଟ ହେଇଯାଇଛି। ଏକଥା ଶୁଣିକି ବହୁତ ବଡ ଝଟକା ଲାଗିବ ସମସ୍ତଙ୍କୁ। ତାପରେ ଇନ୍ସପେକ୍ଟର କହିବେ, ସେ ବଞ୍ଚି ପାରିଲେନି। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ରାଘବ କଣ ଇତିକୁ ବଞ୍ଚେଇକି ରଖିଛନ୍ତି କି? ଯଦି ହଁ ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ, ଯଦି ନା ତାହେଲେ କମେଣ୍ଟରେ ନୋ ଲେଖନ୍ତୁ।